ରାଧେ ରାଧେ। ଆଜି ଥିଲା ଏକାଦଶୀ ଆଉ ମୁଁ ଭାବୁଥିଲି ମନେ ମନେ ଆଜି ଯେମିତି କିଛି ଭୁଲ ନ ହେଇଯାଉ। ଆଉ ଏ କାହ୍ନା ବି କଣ କମ ଦୁଷ୍ଟ? ଠିକ ଏକାଦଶୀ ଦିନ ହିଁ ମୋ ହାତରେ କିଛି ନା କିଛି ଗୋଟେ ଭୁଲ କରେଇଦବ। ସେଥିପାଇଁ ପ୍ରଥମେ ଭୋଗ କାଟି ନେଇଥିଲି ଆଉ ତାପରେ ବସି ପଡିଥିଲି କାହ୍ନାକୁ ଗାଧେଇ ଦବାରେ। ଆଉ ଗାଧେଇ ସାରିକି ଆଣି ଲାଗି ପଡିଥିଲି ତାର ଶ୍ରୀଙ୍ଗାର କରିବାରେ। ମୋ କାହ୍ନା ଆଜି ପିନ୍ଧିଥିଲା sky blue, red, orange mix colour dress ଆଉ ତା ତା ସାଙ୍ଗରେ ମ୍ୟାଚିଂ ଜୁଏଲାରୀ। ତାପରେ ଲଗେଇ ଦେଇଥିଲି କଳା ଟିପା କୁଙ୍କୁମ, ଯେମିତି ପୂର୍ବ ପରି ଲଗେଇ ଦିଏ। ଆଉ ଆଜିର ଏକାଦଶୀ ଥିଲା କାମଦା ଏକାଦଶୀ। ସାଙ୍ଗମାନେ, ଆପଣମାନେ କଣ ଏକାଦଶୀ କରନ୍ତି? ଯଦି କରନ୍ତି, ନିହାତି ଗୋଟେ କମେଣ୍ଟ କରିବେ। ଆଗଥର ଏକାଦଶୀରେ କାହ୍ନା ମତେ ଉପହାର ଦେଇଥିଲା ଆଉ ମୁଁ ଆଜି ତା ପାଇଁ ଗୋଟେ ଉପହାର ଆଣିଛି। ଆପଣମାନଙ୍କ ଭିତରୁ କିଛି ଜଣ କମେଣ୍ଟ କରୁଥିଲେ ନା ଯେ ମୋ କାହ୍ନା ପାଇଁ ଗୋଟେ ସାଙ୍ଗ ଆଣିବାକୁ, ଆଉ ମୁଁ ସେଇଆ ହିଁ କରିଛି। ଏଇ ଦେଖୁନାହାନ୍ତି, ମୋ କାହ୍ନା ପାଇଁ ଗୋଟେ ସାଙ୍ଗ ନେଇ ଆସିଛି। ଆଉ ସେ ମୋ କାହ୍ନା ପରି ଆଣ୍ଠେଇ ଆଣ୍ଠେଇ ବି ଚାଲି ଯାଉଛି। ଆଉ ମୋ କାହ୍ନା ପାଖକୁ ଦେଖୁନାହାନ୍ତି, ଅନେଇକି ବସିଛି। କାହ୍ନା ବି ତା ନୂଆ ସାଙ୍ଗକୁ ଦେଖି ବହୁତ ଖୁସି ହେଇଯାଇଛି। ତାପରେ କାହ୍ନାକୁ ତା ସାଙ୍ଗ ପାଖରେ ବସେଇ ସାରିକି ତାର ମକୁଟ ଲଗେଇ ନେଲି ଆଉ ମୟୂର ପୁଚ୍ଛ ଲଗେଇଦେଲି। ତାପରେ ତା ଚାରି ପାଖରେ ଫୁଲ ଆଉ ତୁଳସୀ ସଜେଇ ନେଲି ଆଉ ତାକୁ ଦୀପ ଧୂପ ବୁଲେଇକି ଭୋଗ ଖୁଆଇ ନେଇଥିଲି। କିଛି ସମୟ ଛାଡି ଦେଖେ ତ କାହ୍ନା ତା ସାଙ୍ଗକୁ ଏକୁଟିଆ ଛାଡି ଦେଇକି ଯାଇ ପ୍ରେମାନନ୍ଦ ମହାରାଜଙ୍କର ପ୍ରବଚନ ଶୁଣୁଛି। ଆଉ ମୁଁ କହିଲି, ତୁ ତ ଆସିଲୁ ଆସିଲୁ, ତୋ ସାଙ୍ଗକୁ କାଇଁ ନେଇ ଆସିଲୁନି? ତା ପାଖରେ ତା ସାଙ୍ଗକୁ ଆଣି ଛାଡି ଦେଇଥିଲି ଆଉ ଦେଖିଲା ବେଳକୁ ଦି ଜଣ ଯାକ ବସିକି ଦେଖିବାରେ ଲାଗି ପଡିଛନ୍ତି। ଆଉ ମୁଁ କହିଲି, ମୁଁ କାଇଁ ବାକି ରହିବି? ମୁଁ ବି ଚାଲିଲି ଶୁଣିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ।